ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ବାୟୁପୁତ୍ର ହନୁମାନ ସର୍ବଶକ୍ତିମାନ ଅଟନ୍ତି? ଆଉ କେଉଁ କେଉଁ ଦେବତାମାନେ ତାଙ୍କର କେଉଁ କେଉଁ ଅଙ୍ଗରେ ବାସ କରନ୍ତି? ହନୁମାନ ସ୍ୱୟଂ ଭଗବାନ ଶଙ୍କରଙ୍କ ଏକାଦଶ ଅବତାର ଅଟନ୍ତି। ହନୁମାନଙ୍କ ଏକାଦଶ ରୂପ ମଧ୍ୟରେ ବରାହ, ନରସିଂହ, ହୟଗ୍ରୀବ, ନାଗମୁଖ, ରୁଦ୍ରମୁଖ, କପିମୁଖ, ରାମ ବା ସୌମ୍ୟମୁଖ, ଅଗ୍ନିମୁଖ ଏବଂ ଗଜମୁଖ ରୂପ ପ୍ରକଟ ହୋଇଥାଏ। ଏହି ଏକାଦଶ ରୂପରେ ହନୁମାନଙ୍କଠାରେ ଅସୀମ ଶକ୍ତିର ଉତ୍ପନ୍ନ ହୋଇଥାଏ। ବାଳକ ସମୟରେ ହନୁମାନ ସୂର୍ଯ୍ୟଙ୍କୁ ଗିଳି ଦେଇଥିବାରୁ ଇନ୍ଦ୍ରଦେବ କ୍ରୋଧିତ ହୋଇ ହନୁମାନଙ୍କୁ ବଜ୍ରରେ ଆଘାତ କରିଥିଲେ। ଫଳସ୍ୱରୂପ ହନୁମାନଙ୍କ ପ୍ରାଣଶକ୍ତି କ୍ଷୀଣ ହୋଇଯାଇଥିଲା ଏବଂ ହନୁମାନ ଅଚେତ ହୋଇଯାଇଥିଲେ। ସମସ୍ତ ଦେବତା ଆସି ହନୁମାନଙ୍କୁ ଜୀବିତ କରିଥିଲେ ଆଉ ହନୁମାନଙ୍କ ବିଭିନ୍ନ ଅଙ୍ଗରେ ବାସ କରିଥିଲେ। ସମସ୍ତ ଦେବତାଙ୍କ ଶକ୍ତି ପ୍ରଦାନ କରିବା ଏବଂ ହନୁମାନଙ୍କଠାରେ ବାସ କରିବା ହେତୁ ହନୁମାନ ପୂର୍ବଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇଥିଲେ। ହନୁମାନ ଯେତେବେଳେ ରାବଣର ଲଙ୍କାକୁ ଦହନ କରିବାକୁ ଯାଇଥିଲେ, ସେଠାରେ ସେ କେବଳ ଅଶୋକ ବନକୁ ଛାଡ଼ି ଲଙ୍କାର ସମସ୍ତ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ। ଲଙ୍କାପତି ରାବଣର ଭୟରେ ଅଗ୍ନିଦେବ ହନୁମାନଙ୍କ ଲଗାଇଥିବା ନିଆଁକୁ ଲିଭାଇ ଦେଇଥିଲେ। ଏହି ସମୟରେ ହନୁମାନଙ୍କ ପୂର୍ବ କଥା ମନେ ପଡ଼ିଗଲା। ହନୁମାନଙ୍କୁ ଇନ୍ଦ୍ରଙ୍କ ବଜ୍ର ପ୍ରହାର ପରେ ଦେବତାମାନେ ବର ପ୍ରଦାନ କରିଥିଲେ ଆଉ ତାଙ୍କର ବିଭିନ୍ନ ଅଙ୍ଗରେ ବାସ କରିଥିଲେ। ଅଗ୍ନିଦେବତା ହନୁମାନଙ୍କ କପାଳରେ ବାସ କଲେ। ମା ଗଙ୍ଗା ହନୁମାନଙ୍କ କର୍ଣ୍ଣରେ ବାସ କଲେ। କେଶରେ ମା ଭଗବତୀ, ହୃଦୟରେ ନାରାୟଣ, ବାୟୁ ଦେଶରେ ଯମ, ଉଦରରେ ପୃଥିବୀ, ବାହୁରେ ଧର୍ମ ଦେବତା, ଲାଞ୍ଜରେ ଅନନ୍ତ ଦେବ, ଅଣ୍ଟାରେ ଭଗବାନ ଶିବ, ଦୁଇ ପାଦର ଅଙ୍ଗୁଳିର ଅଗ୍ରଭାଗରେ ବରୁଣ ଦେବ, ଦନ୍ତମାଢ଼ିରେ ଅଷ୍ଟବସୁ ଏବଂ ଜିଭରେ ଇନ୍ଦ୍ରଦେବ ବାସ କଲେ। ଏହି ପୂର୍ବ କଥା ହନୁମାନଙ୍କର ମନେ ପଡ଼ିଗଲା ଏବଂ ହନୁମାନ ତାଙ୍କ କପାଳରେ ନିଜ ଲାଞ୍ଜକୁ ଲଗାଇ ଅଗ୍ନିକୁ ଆବାହନ କରିଥିଲେ ଏବଂ ସମସ୍ତ ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। ହନୁମାନଙ୍କଠାରେ ଦେବତାମାନଙ୍କ ବରଦାନ ଏବଂ ଉପସ୍ଥିତି ଥିବାରୁ ସେ ସର୍ବଶକ୍ତିମାନ ଅଟନ୍ତି।